ବାହାର ପାର୍ଟି ଯେଉଁ ଦିଆଯାଉଛି ଆମେ କିଛି ତାଙ୍କ ଠାରୁ ଆମେ କିଛି ସାହାଯ୍ୟ ପାଇପାରୁନାହିଁ, କାହିଁକି ନା ଆମ ଲୋକାଲ ଲୋକ ଯଦି ଆମର ଏଇ ପାଖରେ ଥାଆନ୍ତେ ବୋଲିକି ଆମେ ଆମେ ତାକୁ ସାହାଯ୍ୟ ମାଗିଲେ ବି ସିଏ ନାଇଁ କହିଲେ ବି ଆମେ ଘିଚି ରୁଗାଡ଼ିକି ବି ନେଇକରି ଆମେ ତାଙ୍କଠାରୁ ସାହାଯ୍ୟ ପାଇପାରିଥାନ୍ତୁ। ଆଉ ବାହାରୁ ତ ଯେଉଁ 5 ବର୍ଷରେ ଠିକ୍ ଇଲେକ୍ସନ୍ ଠିକ୍ ଟାଇମ୍ରେ କେଉଁ 5 ବର୍ଷରେ ଯେତେବେଳେ ଇଲେକ୍ସନ୍ ହେଉଛି ସେତେବେଳେ ଆସୁଛନ୍ତି, ଦେଖେଇ ହେଉଛନ୍ତି କି ଆମେ ଅମୁକ କରିଦେବୁ, ଢିମୁକ କରିଦେବୁ, ଚାନ୍ଦି କରିଦେବୁ, ଏମିତି କରିଦେବୁ, ସେମିତି କରିଦେବୁ ବୋଲିକି କହୁଛନ୍ତି, କିଛି ବି ଆମକୁ ସେଇଟା ହେଇ ଯାଇସାରିଲା ପରେ ଆମେ କିଛି ବି ପାଇପାରୁନାହିଁ। ତେଣୁକରି ହିଁ ଆମେ ଲୋକାଲ କ୍ୟାଣ୍ଡିଡେଟ୍ରେ ଆମେ ଦାବି କରୁଛୁ ଯେ ଆମେ ଏଇ ଜିନିଷଟା ଏତିକି ତ କୁହା ହେଉଛି ହେଲେ ଆମେ କାହିଁକି ପାଇପାରୁନାହିଁ, ହେଲେ ଆମ ଲୋକାଲରେ ଯଦି ଥାଆନ୍ତା ବୋଲିକି ଆମେ ଝିକି କରିବି ନେଇକି ଆମେ ସରକାରୀ ପାଖରେ ଛିଡ଼ା କରିଥାନ୍ତୁ। ନାଇଁ ଆଜ୍ଞା, ସେଇଟା ତ 15 ବର୍ଷ ହେଲାଣି ଯେ ଆମେ ଗୋଟେ ଦିନ ପାଇଁ କିଏ ଆସିକି ଆମ ଭଲ ମନ୍ଦ ସୁବିଧା ଅସୁବିଧା ସାହିର ନା ଆମର ଏଇ କନ୍ଧମାଳର କ'ଣ ହେଇଛି କିଏ ଆସିକି ବୁଝୁନାହାନ୍ତି। ଆଉ ଯେତେବେଳେ ଇଲେକ୍ସନ୍ ଥାଉଛି ସେତେବେଳେ ନ ଚିହ୍ନିଥିଲେ ମଧ୍ୟ ଆସିକି ଘର ଘର ହାତ ଟେକି ଦେଇକି ପଳାଉଛନ୍ତି, ଆଉ ଭୋଟ୍ ପାଇଗଲା ପରେ ନା ସେମାନେ ଆଉ ଦେଖା ଦେଉନାହାନ୍ତି। ଆଉ ତାଙ୍କର ପାଖକୁ ବି ଯଦି ଆମେ ଯିବୁ କହିଲେ ସେମାନେ ଥିଲେ ମଧ୍ୟ ତାଙ୍କର ବଡିଗାର୍ଡ଼ ନହେଲେ ତାଙ୍କର ସେ ସିକ୍ୟୁରିଟି ସେମାନେ କହୁଛନ୍ତି ନାଇଁ ମ୍ୟାଡ଼ାମ୍ ନାହାନ୍ତି ସାର୍ ନାହାନ୍ତି, ଏତେ ଦୂରକୁ ବାଟକୁ ଆମେ ଯାଉଛୁ ଆଜ୍ଞା, ଗାଡ଼ି ଭଡ଼ା ଖର୍ଚ୍ଚ କରିକିରି ଯାଉଛୁ ପୁଣି ଫେରୁଛୁ, ହନ୍ତ ସନ୍ତ ହେଇକରି ହାରାସମେଣ୍ଟ ହେଉଛୁ। ତ ସେଥିପାଇଁ ନା ଆମେ ଚାହୁଁଛୁ ଆମର ଯଦି ଲୋକାଲ କ୍ୟାଣ୍ଡିଡେଟ୍ ଦିଆଯିବ ତ ଆମେ ଖୁସି ହେବୁ, ଆଉ ଆମେ ସବୁ କାମର ସୁବିଧା ପାଇପାରିବୁ। ଆମର ଗରିବ ଶ୍ରେଣୀ ଭାଇ ଭଉଣୀମାନେ ମଧ୍ୟ ବହୁତ ହନ୍ତ ସନ୍ତ ହେଉଛନ୍ତି, କେଉଁ ପିଲା ପାଠ ପଢ଼ିଥିବ କେଉଁ ଗୋଟେ ଗୋଟେ କ'ଣ କରିବୁ ବୋଇଲେ ମଧ୍ୟ ଯାଇକି ଟିକେ ଯଦି କହିବା କି କେଉଁ ପିଲା ଗୋଟେ ପଢ଼ିବ ସେଇଠି ଟିଟାକୁ ରଖିବା ଏସବୁ ଯାଇକି ବି ଟିକେ ଗୁହାରି କରିବୁ ବୋଇଲେ ମଧ୍ୟ କିଛି ହେଇପାରୁନି। ଆମର ଯେଉଁ ସଂସଦ ପ୍ରାର୍ଥୀ ଦିଆଯାଉଛି ଆମର ଲୋକାଲକୁ ଦିଆଯାଉ, କାରଣ ଆମ ଯେଉଁ ଫଳରେ କି ଆମେ ଜାଣିପାରିବା ସୁବିଧା ଅସୁବିଧା କ'ଣଟା କ'ଣ ରହୁଛି, ଆମ ଅସୁବିଧାଟା ବି ଜଣେଇ ପାରୁନୁ, କାରଣ ଲୋକାଲ ଲୋକାଲ ନାହିଁ ନା, କାରଣ ବାହାରକୁ MP ଦିଆଯାଉଛି ବୋଲି ଆମେ କିଛିଟା ଜଣେଇ ପାରୁନୁ, ଦୁଃଖ ସୁଖ ଜଣେଇ ପାରୁନୁ। ଆମର ଲୋକାଲ ଦିଆଯାଉ ଆମର 2019ରେ, କାରଣ ଆମେ ବି ବହୁତ ଖୁସି ହେବୁ। ଆଉ ଆମର ଯେତିକି ଭୋଟ ତାଲିକା ଅଛନ୍ତି ସେ ଲୋକାଲ ବାଲା କୁ ଦେବେ ନା, ଯେତେ ଯାହା ଆମେ ଦୁଃଖ ସୁଖ ଯିଏ ଜାଣିପାରୁଛେ ଆମ ସେଥିପାଇଁ ଆମକୁ ଲୋକାଲରେ ଦିଆଯାଉ। ବାହାର ପ୍ରାର୍ଥୀ ଯେଉଁ ଦେଉଛନ୍ତି ଆମର ମାନେ ଦୁଃଖ ଆମେ ଜଣେଇ ପାରୁନେ, ଆମ ସମସ୍ୟା ତାଙ୍କୁ କିଛି ଜଣେଇ ପାରୁନେ, ଯଦି ଆମ ଲୋକାଲ କିଏ ଯଦି ପ୍ରାର୍ଥୀ ଗୋଟେ ହୁଅନ୍ତା ତାହେଲେ ଆମେ ଆମ ଦୁଃଖ ଡାଇରେକ୍ଟ ତାଙ୍କୁ କହିପାରନ୍ତୁ, ଆମ ସମସ୍ୟା ଗୁଡ଼ାକ ପାଇଁ ଆମେ ବାହାରକୁ ଯାଇକି ଯେତେ ସେମାନଙ୍କୁ କହିଲେ ବି ଆମ କଥା ସେମାନେ ଶୁଣୁନାହାନ୍ତି, ଯଦି ଲୋକାଲ କିଏ ପ୍ରାର୍ଥୀ ମିଳନ୍ତା କାହାକୁ ମାନେ ଭଲ ହୁଅନ୍ତା। ଲୋକାଲ କ୍ୟାଣ୍ଡିଡେଟ୍ ଦେବା ଦ୍ୱାରା ଭାଇ ଆମେ ଯାହା ବି ଆମର ଦୁଃଖ ଆମେ ଡାଇରେକ୍ଟଲି ଯାଇକି ତାଙ୍କ ସହିତ ମିଟ୍ କରିପାରିବୁ, ଯେ କାହିଁକିନା ସେ ଲୋକାଲ ଆମ କଥା ଶୁଣିବେ ସିଏ। ଆଉ ବାହାର ପ୍ରାର୍ଥୀଙ୍କୁ ଦେଲେ ଆମେ ତାଙ୍କୁ କହିବା କହିଲେ ଫାଷ୍ଟ ତାଙ୍କ ସାଇଡ୍ ଲୋକଙ୍କୁ ଧରିବାକୁ ପଡ଼ୁଛି, ସେ ବହୁତ ଝଞ୍ଝଟ ଦେଖାଉଛି, ତ ଆମେ ଯିଏ ପ୍ରାର୍ଥୀ ତାଙ୍କୁ ଆମେ ଭେଟା ପାଇଁ ବହୁତ ଅସୁବିଧା ହେଉଛି। ଲୋକାଲ କ୍ୟାଣ୍ଡିଡେଟ୍ ହେଲେ ଭଲ ହେବ, ଆଗାମୀ ନିର୍ବାଚନରେ ଆମେ ଉଚିତ ଜବାବ ଦେବୁ।